गोविंदाय नमो नमः। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, महाप्रभु सिंह द्वारु अरुण स्तंभ निकटरु पति तपावन सामनारु बड़ दांडरु जय जगन्नाथ टीवी चैनल माध्यम रे बिना विज्ञापन विरती रे निरवच्छिन्न भाव रे सीधा प्रसारण रे संध्या समय रे पवित्र प्रकल्पना जो आमर चली श्रीक्षेत्र श्रीमंदिर प्रकल्पना ये जो अवसर रे परिभ्रमण अवसर रे आपण मानक भक्त अनुभूति कार्यक्रम को स्वागत। दर्शक बंधु, समय हो जा सीधा प्रसारण को आगे नवा आउ डेरी करिबानी भक्त मानकर अनुभूति कार्यक्रम। जय जगन्नाथ टीवी की स्वागत ना कहिबे कोठ आछन कहिबे। जय जगन्नाथ, जय जगन्नाथ, जय जगन्नाथ। मु द्वितीय श्रीक्षेत्र बारीपदा मयूरभंजर आछि। मो ना संतोष कुमार साहू। संतोष सर कौन रही छि आपन को जीवन काल भीतर अनुभूति? सर मोर कोड़े दिन तर छोटिया अनुभूति आपरे उपस्थापन करुच्ची। मु कोड़े दिन तेज चाहती एटा को आसवापी कितु मुसी पारि ना कहीं पाग मत पारमिट देना इमती मैंने प्रकृति विपर्य घटला इमती थंडा पवन इमती बर्षा लग रहा मुसीपारिना कौन से मत बहुत मन दुख है भाविली मैं 16 तारिख दिन निश्चय जी कि 16 तारिख दिन आसला मो देह खराब आरंभ हो गला मैंने कौन करी प्रभु मोर आ मो प्रति कौन आई आशीर्वाद ना कि औषध खाइली कि देखु कल 16 तक आसला मो देह संपूर्ण भल हो गला मुझे जान ली जगन्नाथ महाप्रभु जगन्नाथ बिना निर्देश में किसी कम हो पारे ना। मोर मन गोटे भ्रांत धारणा था समस्त जार पैसा पत्र गाड़ी घोड़ा इत्यादि अच्छी से मैंने अखिलेश्वर चली आसी पारे और ठाकुर दर्शन करेंगे कि संपूर्ण भूल जिते पर्यटन जगन्नाथ महाप्रभु डाकरा न आसी निर्देश न आसी आम ए श्रीक्षेत्र मटी माड़ पार ना कहीं समस्त आसर आस साधु सन्त सन्यासी समस्त आसत से पूर्वजन्म कर्मफल थी तेणु सेमती भावना मोर गोटे भूल था तेणु मोर संशोधन हो गला तेणु जगन्नाथ महाप्रभु जो मैंने विश्वास रखिंट से मैंने निश्चय भल भल रूपे एटा को आस दर्शन करेंगे। बड़ कथा आज मुझे सेवायत सहित आलोचना करी मुझे दिन तेज़ आसपा चाहूली कि आसी पारि ना से मत सर्टली कहीदे आज कि दिन जानते जदि से हीदिन आसी था हूँ तो आज आसी पारि ना मैंने ठीक कथा तेणु प्रभुंर जे दया अच्छी मुझे जान नी तेणु जहा हूँ भगवान प्रभु जगन्नाथ मंगलमय जगन्नाथ अशेष कृपा रही मो प्रति। जय जगन्नाथ टीवी आप देखती प्रतिदिन देखे आज राति पाइले आज आप राति पाइला मात्र आगे स्विचरा अन् हुए आम विचरा उठू आगे स्विचरा अन् हुए जगन्नाथ जय जगन्नाथ आम देखूँ अन्य किसी जहाँ हुए अगणित जगन्नाथ प्रेमी आपको देखुं जय जगन्नाथ टीवी माध्यम कौन बार्ता देवा चाहिए? पंडित जी मुझे गोटे छोटिया बार्ता दूची जदि बार्तार मोर किसी भूल था मत क्षमा करदे अगणित दर्शक बंधु जी कि बार्तार भूल था क्षमा करदे मो संतान सन्त पुओ झी मानी गोटे छोटिया बार्ता बार्ता दूची हे पुओ झी मैंने देख पिता माता हूँ ये मर्तमंडल चलती देवता तेणु से समस्ते पूजा करूँ पूजा करूँ प्रार्थना करूँ भक्ति करूँ स्नेह करूँ श्रद्धा करूँ सेवा करूँ आजिका देखा बहुत युवक युवक युवती से पिता माता प्रति आदू से सेवा करना राति पाइले बर कुकुर को बुलाया नहीं बापाटी बिछाना पड़ी खाई ना तापर चिंता करना देखा जाऊँगी बर मैंने कुकुरटी आसला कौन खाइब ताप्रति बर खाद्य संग्रह रखा कि पिता माता जो रही बिछाना पड़ी से कौन खाइबे प्रति चिंता से आदु चिंता प्रकट करना आम कबीर दास प्रकृत देवादी हूँ मर्तमंडल पिता माता आग आउ सब जत रही सब पार्श्व देवादेवी तेणु यदि आद्य देवा देवता संतुष्ट न कर पार्श्व देवादेवी के संतुष्ट हे ना गोटे कथा कही क्षमा भूल था क्षमा करेंगे जदि तुम्हें पिता माता सेवा नक जगन्नाथ दर्शन निजर भक्ति देखे हे से हूँ तो जगन्नाथ आशीर्वाद करेंगे कि 100% आशीर्वाद करें मुझे विश्वास कर पार नहीं। निश्चित भाव में सुंदर सन्देश पिता माता सेवा करूँ पिता माता सम्मान दिंतु से मानकर कौन आवश्यक ताकि आग भल भाव में पचारि बुझुँ बहुत बहुत धन्यवाद। जय जगन्नाथ। स्वागत करवा दर्शक बंधु आम गहन अच्छा आउ जे भक्त जय जगन्नाथ टीवी के स्वागत ना कहे कौट आ जशोमती पंडित बारीपदा माँ कौन रही अनुभूति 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 ना बहुत बड़ कि छोटिया अनुभूति मुझे कहूँ जिते मो देह खराब होता मैं 12 दिन मोर सेन्स ना झील जन्म है मोर कि 12 दिन सेन्स ना डक्टर कह चली चली गला आउ देख समस्ते बस मुझे ठाकुर को ध्यान करके जो पड़ी थी बिछणा ऑपरेशन है सी बिछणा पड़ी थी से मोर चेतना था ठाकुर झूलण हो मुझे झूलुची
ମୁଁ ବସିଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ମୁଁ ବି ସେଠି ବସିଛି। ତ ମୁଁ ବାର ଦିନ ଭିତରେ ମୁଁ ସେଇ ଠାକୁରଙ୍କୁ ଜପ କରୁଛି, ଦେଖୁଛି, ଭଜନ କରୁଛି, କିନ୍ତୁ ମୋର ସେନ୍ସ ଫେରିନି। ଯେତେବେଳେ ସେନ୍ସ ଫେରେ ହଠାତ୍ ଗୋଟେ ରୋଡ଼ି ହେଇଗଲା ଯେ ସମସ୍ତେ ଚାହିଁ ଉଠିଲେ, ମୋ ସ୍ୱାମୀ, ମୋ ଭାଇ ବନ୍ଧୁ ସମସ୍ତେ ବସିଥିଲେ, କହିଲେ ହେଇ ଉଠିଲା। ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଡାକିଛନ୍ତି, ଆଉ ଦେଖିଲା ଯେ ମୁଁ ପ୍ରକୃତରେ ବଞ୍ଚିଯାଇଛି। ମାନେ ଠାକୁରଙ୍କର ଅପାର କରୁଣା ଅଛି, ଏମିତି ସମସ୍ତେ ମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଆଉ ମନ ମଧ୍ୟରେ ସ୍ଥାପନ ରଖନ୍ତୁ, ଯେମିତି ସମସ୍ତେ ମାନେ ଠାକୁରଙ୍କୁ ଏମିତି ଧ୍ୟାନ ରଖି ଯେତେ ବଡ଼ ବିପଦ ଆସିଲେ ବି ସବୁ ସେ ତ୍ରାହି କରିବେ। ଯେତେ ବଡ଼ ବିପଦ ଆସିଲେ ବି ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ, କେବଳ ଆମ ଡାକିବାର ଭାବ ଆବଶ୍ୟକ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ମନ ଭିତରେ ବିଶ୍ୱାସ ରଖନ୍ତୁ, ଭକ୍ତି ବଡ଼ ଜିନିଷ, ନିଜର ପରିବାର ପ୍ରତି, ନିଜର ଦୁନିଆ ପ୍ରତି, ସମସ୍ତଙ୍କ ପ୍ରତି, ଯେତେ ମାନେ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ, ସର୍ଭିସ୍ ଟୁ ଗଡ଼, ସମସ୍ତଙ୍କ ପ୍ରତି ଯଦି ସ୍ନେହ ମମତା ରଖିବେ ତାହେଲେ ଭଗବାନ ସେଠି ଆଶୀର୍ବାଦ କରିବେ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ସାର୍, ମୋ ନାଁ ଅଶୋକ କୁମାର ସାବତ, ମୁଁ ସୋରଡ଼ା ଗଞ୍ଜାମ ପାଲଟା ସିଂ ସାହି ସେଇଠୁ ଆସିଛି। ଆଉ ସାର୍, ଗୋଟିଏ ଜିନିଷ ମୁଁ କହୁଛି, କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିଲା, ମୁଁ ଥରେ ଆସିଲି। ମୁଁ ଆଜିକି 30 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଆସେ, ମାସକୁ 2-3 ଥର କେମିତି କ'ଣ ଯେତେ କାମ ଥିଲେ ମଧ୍ୟ ମୁଁ ପଳେଇ ଆସିବି, କିନ୍ତୁ ପଞ୍ଚୁକ ଦିନ ମୁଁ ପ୍ରଭୁଙ୍କ ଲାଷ୍ଟ ପର୍ଯ୍ୟନ୍ତ ରହିଲି। ଯେତେବେଳେ ନିଦ୍ରାବାତି ଆସନ୍ତି, ଲାଷ୍ଟ ଆଳତି ହୁଏ, ଜଗନ୍ନାଥଙ୍କର ଶୟନ ଯେଉଁ ଆମର ପଲଙ୍କ ଆସେ, ସେସବୁ ଆସିଲା ପରେ ଦର୍ଶନ ଆଳତି ହୁଏ। ଆଳତି ହେଲା ପରେ ମୁଁ ଲାଇଟ୍ ଯେତେବେଳେ ବନ୍ଦ ହୁଏ, ଜଗନ୍ନାଥ ଯେତେବେଳେ ଶୋଇବାକୁ ଯାଆନ୍ତି ସେତେବେଳେ ମୁଁ ଯାଏ। ଥରେ କ'ଣ ହେଇଛି ବୋଲି, 30 ବର୍ଷ ଲାଷ୍ଟ ପ୍ରଭୁଙ୍କ ଆଶୀର୍ବାଦ ମୁଁ କେବେ ମଙ୍ଗଳ ଆଳତି ଦେଖିନଥିଲି। ମୁଁ ସେଦିନ ତା ପରଦିନ ମୁଁ 3-4 ଦିନ ରହିଥିଲି ପଞ୍ଚୁକ 4-5 ଦିନ, ତା ପରଦିନ କ'ଣ ହେଇଛି ବୋଲି, ପ୍ରଭୁ ଏତେ ବର୍ଷ ଲାଷ୍ଟ ମୁଁ ଆପଣଙ୍କର କେମିତି କାର୍ତ୍ତିକ ମାସ ଟିକିଏ ମଙ୍ଗଳ ଆଳତି ଟିକିଏ ଦେଖିବି, ସେତିକି ମୁଣ୍ଡିଆ ମାରିକି ସନ୍ଧ୍ୟାବେଳକୁ ଯାଇଛି। 3 ରାତିରେ ମୋତେ, ମୁଁ ଆଉ ଶୋଇନି, 2-3 ଥର ମୋତେ କିଏ ଜଣେ ଆସନ୍ତି, ଆସିକି ମୋତେ ଆଳତି ହେବ, ସିଏ 3 ଥର ଉଠେଇଲେ, ଆପଣ ବିଶ୍ୱାସ କରନ୍ତୁନି, ମୁଁ 2 ଥର ଉଠିଲେ ଆଉ ଥରେ ଶୋଇପଡ଼ିଲି, ଆଉ ଥରେ ନିଜେ ଯେମିତି ଉଠିକିରି ଆସିଲି, ଦୁଆର ଛାଡ଼ିନାହାନ୍ତି। ମୋର ତ ପୁରୀ ଦକ୍ଷିଣ ଦ୍ୱାର ତିଆରି ସାହି ମୋର ଘର ଅଛି, 15-20 ଘର ଖଣ୍ଡେ ଅଛି, ଭଡ଼ା ବି ଦେଇଛି। ସେଇଠୁ ଆସିଲା ପରେ ସେପଟେ ଆମର ଯେଉଁ ପାସ୍ ଅଛି, ମୁଁ ଛିଡ଼ା ହେଲି, ସେପଟେ ଯିବା ବୋଲି ନାହିଁ, ଦକ୍ଷିଣ ଦ୍ୱାର ତିଆରି ସାହି ମାନେ ସିଧା ଦକ୍ଷିଣ ଦ୍ୱାର ଗୋଟେ ଆସିଲି, କିନ୍ତୁ ଯିଏ ଅଛନ୍ତି ପୋଲିସ ଭାଇମାନେ ସେମାନେ ମନା କରନ୍ତି, ହଉ ସାର୍ ଯାଆନ୍ତୁ ବୋଲି ଛାଡ଼ିଦେଲେ। ସାର୍, ମୁଁ ଏମିତି ଆସିଲା ବେଳକୁ ଜଷ୍ଟ ଦୁଆର ଖୋଲେ, ଫାଷ୍ଟ ଯେମିତି ସିଆନ୍ ଦ୍ୱାର ପାଖରେ ଛିଡ଼ା ହେଇଛୁ, ଜଣେ ଆମର ଏସ୍କନ୍ ଭାଇ ଜଣେ ଆଉ ମୁଁ ଛିଡ଼ା ହେଇଛୁ, ପୁରା ଲାଷ୍ଟ ସେ ଯେଉଁ ଆମର ଗରୁଡ଼ କମ ଅଛନ୍ତି ସେ ଭିତରେ ଛିଡ଼ା ହେଇଛୁ। ଆସିଲା ପରେ ଆମର ଯେଉଁ ହବିଶାଳୀମାନେ ଆସନ୍ତି, ଆସିକିରି ଏତେ ଗହଳି କଲେ, ଆମକୁ ଏତେ ମାନେ ପେଲା ଠେଲା କରିକି ସେଇଠୁ ବାହାର କରିଦେଲେ, ପୋଲିସ ଭାଇମାନଙ୍କୁ ମଧ୍ୟ ଡାକିଲେ। ମୁଁ ଖାଲି ଟିକିଏ ଡାକୁଥାଏ, ହେ ଜଗନ୍ନାଥ ମୁଁ କେମିତି ଆଜି ଆସିଛି, ଆପଣଙ୍କର ମଙ୍ଗଳ ଆଳତୀ ମୁଁ କେବେ ଦେଖିନି, କେମିତି ଦେଖିବି। 2 ପୋଲିସକୁ ଡାକିଲେ, କିନ୍ତୁ ସିଏ କହିଲେ, ସେ ବୟସ୍କ ମାଉସୀ ଗୋସାଣୀ ନୂଆଗାର, ସିଏ ବହୁତ ଆମ ସହିତ ମାନେ ଯୁକ୍ତି ତର୍କ କଲେ। ତାପରେ ସେ ପୋଲିସ ଭାଇ ଆସିକି କହିଲେ, ଏ ଲୋକ ଗୋଟେ ମଦ ପିଉଛି ଆଜ୍ଞା, ଏଇଠୁ ବାହାର କରନ୍ତୁ। ସିଏ ଆସିକି କହିଲେ, ବୋଲେ ଆପଣ ପିଅନ୍ତୁ ବୋଲି, ସାର୍ ବୋଲି ସେ ଯେଉଁ ଆମର ଏସ୍କନ୍ ଭାଇ ଥିଲେ, ବୋଲି ନାଇଁ ସାର୍ ଆମେ ଏଇଠି ଛିଡ଼ା ହେଇଛୁ ବୋଲି, ଆମେ କେମିତି ବାହାରିବୁ, ସେ କରୁଛନ୍ତି ବୋଲୁ, ସିଏ ଆମକୁ ଦେଖିଲା ପରେ ଆଉ ଥରେ ଗୋଟେ ସେକେଣ୍ଡ ଅଫିସରକୁ ବି ମଧ୍ୟ ଡାକିଲେ, ବୋଲୁ ସିଏ ଆମକୁ କହିଲେ, ନାଇଁ ନାଇଁ ସିଏ ସେଠି ଛିଡ଼ା ହେବେ। ମୁଁ କେବଳ ସେତିକି ଭିତରେ ମୁଁ ଖାଲି କେବଳ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୁଁ ଖାଲି ଆଳତି ଟିକିଏ ଦେଖିଦେବି, ମୁଁ ଏତେ ବର୍ଷ ହେଲା ଯେଉଁ ମୋର 30 ବର୍ଷ ହେଲା ଆସେ, ମୁଁ କେବେ ଦେଖିନି, ମୁଁ ଦେଖିଦେବି କାର୍ତ୍ତିକ ମାସରେ। ସେ ଚିନ୍ତାଧାରା ଥିଲା, କିନ୍ତୁ ସିଏ ଆସିଲା ପରେ କହିଲେ, ନାଇଁ ନାଇଁ ଆପଣମାନେ ସେଠି ସିଏ ଦେଖିବେ, ଆଜ୍ଞା ଦେଖିଲା ପରେ ହିଁ ଯିବେ, ସିଏ ଗୋଟେ ଅନୁଭୂତି ସାର୍। ଯାହା ହଉ, ଆପଣ ମଙ୍ଗଳ ଆଳତି ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ସଂକ୍ଷେପରେ? ମୁଁ ଗୋଟିଏ ସଂକ୍ଷେପରେ କହିବି, ଆମର ସୋରଡ଼ାରେ ଜଗନ୍ନାଥ ମନ୍ଦିରଟିଏ ଅଛି, ସେ ଜଗନ୍ନାଥର ଜଗନ୍ନାଥ କେବଳ ଅଛନ୍ତି, ଏବେ ଜଗନ୍ନାଥ ମାନେ ଏବେ ଆମର ପୁରୀ ବଡ଼ଦାଣ୍ଡ ଯେମିତି, ଆମର ସୋରଡ଼ା ଜଗନ୍ନାଥର ମନ୍ଦିରଠୁ ଆଇଡ଼େ ଆମର ପୁରୀ ବଡ଼ଦାଣ୍ଡରୁ ଆଡ଼ପ ଘର ଯେମିତି ଗୋଟିଏ ରାସ୍ତା ସିଧା ଯେମିତି, ଆମର ସେଇଠି ମଧ୍ୟ ସେମିତି ଆଜି ଆମର ସେ ସୋରଡ଼ା। ଆପଣ ଏଠିକି କାହିଁ ଆସିଛନ୍ତି? ଆପଣ ଅନୁଭୂତି କହିସାରିଲେ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ସଂକ୍ଷେପରେ ଗୋଟିଏ ବାର୍ତ୍ତା ଦିଅନ୍ତୁ। ହଁ ସାର୍, ଯେ ଆମର ସେଠି ଯେଉଁ ଆଜି ବି ଗୋଟେ ଇଏ ହେଇଛି, ମୋତେ ବହୁତ ଭଲ ଲାଗୁଛି, ଯେଉଁ ସୋରଡ଼ାର ଆମର ଜଗନ୍ନାଥ ମନ୍ଦିରଠୁ ଆହୁରି ପୁରୀ ମନ୍ଦିର ପ୍ରଥମ ସେଇଠି ବି ଆମର ଦେଖିଲେ ଜଗନ୍ନାଥ ମହାପ୍ରଭୁ ସବୁ ଜାଗାରେ ଅଛନ୍ତି,
प्रति स्थान रे जोटी एकक विग्रह तांती तांको पतित पावन कहंती तेणु पतित पावन महाप्रभु अछंती आ द्वितीय कथा श्रीक्षेत्र श्रीमंदिर बड़देवल स्वतंत्र केबे केही कहिबेनी भी ता भळी सेठी अछि या सबुठारु गोटे मानिन कथा द्वितीयतः आपण जय जगन्नाथ टीवी देखु सर मु सबले जय जगन्नाथ टीवी देखे राति पहले जगन्नाथ से आम नमिता अग्रवाल को बहुत धन्यवाद ये जो जय जगन्नाथ टीवी आसला आउ अन्य कोटा भी देखंदनी राति संध्या एवं सकाळे सदा लगला बेले आळती बेलू भोग आळती हो आपणकर मंगल आळती हो आउ ये आळती मन देखला पर ही कुआडे जाय सर बहुत भल लगे ये जो जय जगन्नाथ मोर दुटा तीन टा घाट मध्य जगन्नाथ आशीर्वाद रु खसी नेक्स्ट थर जाइली मुझ 2023 रे आपणकर अमरनाथ आउ थरे एटा आसिले कहिबे अमरनाथ अनुभूति रहिला कारण आमे इतिपाई मु माने नौनी गहण रे भक्त अछंदी संध्या समय सीमित समय किंतु आपण गोटी अनुभूति सुंदर अनुभूति कहिले महाप्रभु उठे आणी की मंगलावती दर्शन करिले सुंदर अनुभूति वास्तव रे ताई हुए बहुत बहुत धन्यवाद जय जगन्नाथ जय जगन्नाथ स्वागत करिबा दर्शक बंधु आउ जने भक्त कोण अरे बाबा ये अरे जय जगन्नाथ मंगल करंतु बाबा ना कौन तुषारकांत पात्र देखी कौट आस बाबा कटक सहर हाँ कौन कौन कहती गोटे कौन मोर मन ना तुम मन अच्छे कटक नगर आरे ये पूरा कटकिया अच्छे ये कटक न कटकिया ये भल मन रखी चौ नर्भस लगुच कि नहीं तो हसिल ना ते कुंते ही गसिल बड़ बड़ नेबड़ा है देखिए हां अरे आ ठीक है जय जगन्नाथ जोर कहलो जय जगन्नाथ सीधा जाओ सीधा जाई जय जगन्नाथ हाउ बापा तमो ना तुषारकांत पात्र कटक रु आछ को श्रेणी रे पढुछ क्लास 4 क्लास 4 रे पढुछ हाउ को स्कूल रे पढुछ साई शिक्षा पब्लिक स्कूल अच्छा कोन रही छी तमरो अनुभूति कहिया पाए छ कहलो ठीक है सुनिबा दिने मु सीधा देख सीधा किया हां दिने मु पुरी को आस्थिली गुंडिता मते जाइली ସେତେବେଳେ ମୁଁ 4 ବର୍ଷର ଥିଲି ମୁଁ ଟିକେ ହଜି ଯାଇଥିଲି ଗୁଣ୍ଡିଚା ମନ୍ଦିରରେ ମୁଁ ବସିଥିଲି ଗୋଟେ ଜାଗାରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ମୁଁ କିଛି ଖାଇନଥିଲି ଜଣେ ଲୋକଟା ଆସିକି ମୋତେ ଡାକିଲା ଏଇଠି ଆସ ବସିପଡ଼ ମୁଁ ତୁମ ପାଇଁ ଖାଇବା ଆଣୁଛି ମୁଁ ସେଇଠି 5 ମିନିଟ୍ ବସିଲି ସିଏ ଆସିକି ମୋତେ ଖାଇବା ଦେଲେ ପାଣି ଦେଲେ ସବୁ ଦେଲେ ତାପରେ ମୁଁ ଯେତେବେଳେ ହାତ ଧୋଇବାକୁ ଗଲି ମୁଁ ଯେମିତି ଆସିଲି ଆଉ ସେଇ ଲୋକ ଜଣକ ଆଉ ନାହାନ୍ତି ଓହୋ ତମେ କ'ଣ ମହାପ୍ରଭୁ କହିଲେ ମୋତେ ଭୋକ ଲାଗିଲାଣି ବୋଲି ନା କ'ଣ କାନ୍ଦିନ ତ କାନ୍ଦିଛ ଭୋକ ଲାଗୁଥିଲା କାନ୍ଦିଛ ହଁ ଏଇ ମହାପ୍ରଭୁ କାନ୍ଦିଲେ ଯେମିତି ଛୋଟ ଛୁଆ କାନ୍ଦିଲେ ମା ଦୌଡ଼ି ଆସେ ସେମିତି ଦେଖିଲେ ତ ହଜି ଯାଇଛି ଆରେ କାନ୍ଦିଲାଣି ମହାପ୍ରଭୁ ଦେଖିଲେ ଛୁଆଟା ଭୋକରେ କାନ୍ଦୁଛି ଆଗ ତା ପାଇଁ ବ୍ୟବସ୍ଥା କରିଦେବା ହଉ ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବ ଟିକେ କହିଲ ହାଏ ହ୍ୟାଲୋ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ ମାନେ ତମେ ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ ଦେଖ ସକାଳ 9:00 to 10:00 ସକାଳ 9:00 to 10:00 ତମେ ସ୍କୁଲରୁ କେତେବେଳେ ଆସ କି 4:00 12:00 ରେଡି ଆଉ 10:00 to 4:00 ଓ 10:00 to 4:00 ଆଚ୍ଛା ଆଚ୍ଛା 9:00 ଭିତରେ ଟିକେ ମହାପ୍ରଭୁଙ୍କୁ ଦେଖିଦିଅ ହଉ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆମ ଗହଣରେ ମହାପ୍ରଭୁ ମଙ୍ଗଳ କରନ୍ତୁ ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ନା କହିବେ କେଉଁଠୁ ଆସିଛନ୍ତି କହିବେ ପ୍ରବୀର କୁମାର ପ୍ରଧାନ କୁଜଙ୍ଗ ପ୍ରବୀର କୁମାର ପ୍ରଧାନ କୁଜଙ୍ଗ ହେଇକିରେ କୁଜଙ୍ଗଗଡ଼କୁ ଯାଇକିରେ କୁଜଙ୍ଗଗଡ଼ ହଉ କ'ଣ ରହିଛି ଅନୁଭୂତି ନାଇଁ ଆଜ୍ଞା ଆଜି ଜଗନ୍ନାଥଙ୍କର ପବିତ୍ର ପ୍ରକଳ୍ପର ଯେଉଁ ଆଜି ପରିକ୍ରମା ପ୍ରକଳ୍ପରେ ଆପଣ ସାମିଲ ହେଇଛନ୍ତି ବହୁତ ବହୁତ ଧନ୍ୟବାଦ ଜୀବନକାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି ଅନୁଭୂତି ଏଇ ନିକଟରେ December 26 ଆମେ ଝିଅ ମିସେସ୍ ଆଉ ମୁଁ ପୁରୀ ଆସିଥିଲୁ ଆସିଲା ବେଳେ ହାତରେ ମୋର ଗୋଟେ ବ୍ରେସଲେଟ୍ ଥିଲା କିନ୍ତୁ ସେଦିନ ସନ୍ଧ୍ୟାବେଳେ ମନ୍ଦିର ଗଲୁ ମୁଁ ମନ୍ଦିର ଭିତରେ ବେଢ଼ା ଭିତରେ ବୁଲୁ ମନେ ମନେ ଚିନ୍ତା କଲି ଯେ ମୁଁ ଠାକୁରଙ୍କୁ କିଛି ଜୀବନକାଳ ଭିତରେ ଦେଇପାରିଲିନି ତ କିଛି ଗୋଟେ ଦାନ କରିବି ବୋଲି ମନ ଭିତରେ ରଖିଛି କିନ୍ତୁ କାହାକୁ ପ୍ରକାଶ କରିନି ତା ପରଦିନ 27 December ଦିନ ମନ୍ଦିର ଭିତରକୁ 11:00 ଆସିଲୁ ତ ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ କରି ଯେତେବେଳେ ଆମେ ପହଞ୍ଚିଲୁ ଅଭଡ଼ା ଖାଇବା ପାଇଁ ଆମର ଏଠି ଯେଉଁ ଆନନ୍ଦ ବଜାରରେ ତ ମୁଁ ହାତ ଧୋଇ ହାତକୁ ଅନ୍ଧାରକୁ ମୋ ହାତରେ ବ୍ରେସଲେଟ୍ଟି ନାହିଁ ତ ମନ ଦୁଃଖ ହେଲା ତାପରେ ଖାଇସାରିଲୁ ଖାଇସାରି ଅଭଡ଼ା ପାଇସାରିଲା ପରେ ମିସେସ୍ ଆଉ ଝିଅ ସେମାନେ କହିଲେ ଯେ ଆମେ ଯାଉଛୁ ମନ୍ଦିର ଭିତରେ ଟିକେ ଖୋଜିବୁ ପଚାରିବୁ କାଳେ କିଏ ପାଇଥିବେ ଦେବେ ମୁଁ କହିଲା ଏତେ ଲୋକ ଭିଡ଼ ଭିତରେ ଆଉ ତ ସେଠି ମିଳିବନି ଶହ ଶହ ଲୋକ ଆସୁଛନ୍ତି ଯାଉଛନ୍ତି ନା ଆମେ ଯାଉଛୁ
ତ ସେ ଦୁଇ ଜଣ ଆସି ବହୁତ ଖୋଜାଖୋଜି କଲେ ମିଳିଲାନି। ତାପରେ ସେ ଜଣେ ପଣ୍ଡା କହିଲେ ଯେ କହିଲେ ଠିକ୍ ଅଛି ତୋର ଯଦି ଏଇଠି ହଜିଗଲା ତାହେଲେ ଭଲ ହେଲା ଠାକୁରଙ୍କ ପାଖରେ ଗଲା ଏତେ ମନ୍ଦ କରେ କ'ଣ ଅଛି ନା ନାଇଁ ସେଥିରେ ଗୋଟେ ଡେଉଁରିଆଟି ଥିଲା ନା ଡେଉଁରିଆ ଯେଉଁଥିପାଇଁ ତୁମେ ଲଗେଇଥିଲ ତ ସେଇ ଜିନିଷ କଟିଗଲା ଆଉ ଏତେ ଚିନ୍ତା କରେ କ'ଣ ଅଛି। ତ ମୁଁ କହିଲି ଠିକ୍ ଅଛି ଆମର ଆଉ ଠାକୁରଙ୍କ ଜିନିଷ ମୁଁ ଚିନ୍ତା ତ ମୁଁ ଚିନ୍ତା କରିଥିଲି ଠାକୁରଙ୍କ ପାଇଁ କିଛି ଗୋଟେ ମାନେ ମୁଁ ଯେତିକି ପାରିବି କିଛି ଦେବା ପାଇଁ ତ ତା ପୂର୍ବରୁ ଯଦି ଠାକୁରଙ୍କ ପାଖରେ ଚାଲିଗଲା ତାହେଲେ ସୁନା ଆଉ ରୂପା ହଜିଲେ ତ ଖରାପ ଯଦି ବା ଠାକୁରଙ୍କ ସମ୍ମୁଖରୁ ଗଲା ତାଙ୍କ ଆନନ୍ଦ ଯେଉଁ ମଣ୍ଡପରୁ ତାହେଲେ ଠିକ୍ ଅଛି ମୁଁ ଆମେ ମନ୍ଦୁଖ ନ କରି ତାଙ୍କୁ ବୁଝେଇଦେଲି ଆମେ ଘରକୁ ଗଲୁ। ତ ଘରକୁ ଗଲାବେଳେ ମୁଁ ପ୍ରତିବର୍ଷ ନୂଆ ବର୍ଷ ପାଇଁ ମୁଁ 800,000 ଜଗନ୍ନାଥଙ୍କ ଫଟୋ ହଉ ବା ଯେକୌଣସି ଜିନିଷ ହଉ ମୁଁ କରିକିରି ଆମର ଲୋକଙ୍କୁ ବାଣ୍ଟେ। ମୁଁ ପ୍ଲାଣ୍ଟରେ ଚାକିରି କରେ ଆମ ଇଫକୋରେ ତ ସେଠି ହଉ ବା ମୋର ଚାରିପାଖ ଲୋକଙ୍କୁ କି ବାଣ୍ଟେ। ତ ଏଥରକ ରାମ ମନ୍ଦିର ଆଉ ଜଗନ୍ନାଥ କୃଷ୍ଣଙ୍କୁ ନେଇ ଗୋଟେ ଫଟୋ ତିଆରି କରି 1600-1700 ମୁଁ ବାଣ୍ଟିବା ପାଇଁ ଘର ଭିତରେ ମାନେ ତାକୁ ପ୍ୟାକିଂ କରୁଥିଲି। ଇଏ 26-27 ହଜିଲା ମନ୍ଦିରରେ 28 ତାରିଖ ଦିନ ଆମେ ଘରକୁ ଗଲୁ। ତ ଘର ଭିତରେ 31 ତାରିଖ ଯାକେ ସେଇ ଜାଗା ମାନେ ଝାଡ଼ୁ ହେଉଛି ସବୁ ହେଉଛି କିନ୍ତୁ 31 ତାରିଖ ସନ୍ଧ୍ୟା 7 ବେଳକୁ ତ ମିସେସ୍ ଏମିତି ଦେଖିଲା ବେଳକୁ କହୁଛି ଆରେ ଦେଖିଲା କ'ଣ ନା ତ ଏରା ବ୍ରେସଲେଟ୍ଟା ଏଇଠି ପଡ଼ିଛି। ମୁଁ କହିଲି ବ୍ରେସଲେଟ୍ ଏଇଠି ପଡ଼ିଲା ନା ମୁଁ ଏଠି ତ ସବୁଦିନ ଝାଡ଼ୁ ମାରିଛି କିଛି ପାଉନି ତ ମନ୍ଦିର ଭିତରେ ତ ଯାଇଥିଲା ଏଠି କେମିତି ଆସିଲା। ତ ମୁଁ ସେଠୁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଆରେ ମନ୍ଦିର ଭିତରେ ଗଲା ଏଠି କେମିତି ବ୍ରେସଲେଟ୍। ତ ଯାହା ହଉ ସେ ବ୍ରେସଲେଟ୍ ଏବେ ବି ପାଇକିରି ମୁଁ ବି ମାନେ ହାତରେ ବି ରଖିଛି। ଏଇ ଜିନିଷ ମନ୍ଦିରରୁ ଯାଇଥିଲା କିନ୍ତୁ ଘର ଭିତରେ ଡ୍ରେସିଂ ଟେବୁଲ୍ ତଳେ ଯେଉଁଠିକି 10 ଦିନକୁ ଝାଡ଼ୁ 10 ଦିନକୁ ଝାଡ଼ୁ ମରା ହେଉଛି ସେ 31 ତାରିଖ ଦିନ ସେଇ ଜାଗାରୁ ମିଳୁଛି। ତ ମୁଁ ସେ ମାନେ ନିଜକୁ ଯାହା ହଉ ମହାପ୍ରଭୁ ଦେଖିଲେ କାହିଁକି ମୋ ନାଁରେ ବଦନାମ ହବ ମୋ ପାଖରେ ହଜିଛି। ଦ୍ୱିତୀୟତଃ ମହାପ୍ରଭୁ ଗୋଟେ ଶିକ୍ଷା ଦେଲେ ଆପଣ କୌଣସି ଭିଡ଼ବାଡ଼ି ଜାଗାକୁ ଯାଉଛନ୍ତି ଦେବସ୍ଥଳୀ ଯାଆନ୍ତୁ ପାର୍କ ଯାଆନ୍ତୁ ରାତିରେ ଯାଉଛନ୍ତି କୌଣସି ପାର୍ଟି ଆଟେଣ୍ଡ କରିବାକୁ ଯାଆନ୍ତୁ ବ୍ରେସଲେଟ୍ ବେକ ନାକ କାନ ସାବଧାନ କାହିଁ କହିଲେ ଜାଣିଲ ମାମଲା ବି ହୋ ଶକ୍ତି ହେ ଜିନିଷ ପଳେଇବ ଅଲଗା କଥା ପଳେଇଲା ଅଲଗା କଥା ଏ ପଳେଇଲା ମିଳିଲା ଯାହା ହେଲା କିନ୍ତୁ ସେଠି ଆଉ କାହାକୁ କହିପାରିବେନି। ମହାପ୍ରଭୁ ଟିକେ ସାବଧାନ କଲେ ଭାଗ୍ୟ ଭଲ ଏ ବ୍ରେସଲେଟ୍ଟି ଯଦି ଏଇଠୁ ମନ୍ଦିର ଭିତରୁ ଗଲା କିନ୍ତୁ ଘର ଭିତରେ ମିଳିଲା ସେଇ ତ ହେଉଛି ଆଶ୍ଚର୍ଯ୍ୟ ଯେ 26-27 ତାରିଖ ମୁଁ ଏବେ ପୁଣି ଭାବିବନି କି ମହାପ୍ରଭୁଙ୍କୁ ମୁଁ ଦାନ ଦେଇଦେଲି ମହାପ୍ରଭୁ ମୋ ଦାନ ଗ୍ରହଣ କଲେନି ଏବେ ବର୍ତ୍ତମାନ କ'ଣ ଭାବିବ। ସେଇଠି ଯେତେବେଳେ କହିଦେଲେ ଯେ ଭାଇ ତମେ ତ ଯାଚିଥିଲ ମହାପ୍ରଭୁଙ୍କୁ କିଛି ଦେବି ନା ମୋ ବ୍ରେସଲେଟ୍ଟା ଗଲା ଠିକ୍ ଅଛି ଖୁସି ହେଇଯାଇଥିଲ ଯେତେବେଳେ ମିଳିଗଲା ବର୍ତ୍ତମାନ କ'ଣ କରିବ ଦୁଃଖ କରିବ ନା ନାହିଁ ଦୁଃଖ ନାହିଁ ତା ମାନେ ମିଳିଗଲା ଖୁସି ହେଲା ଋଣ ବାକି ରହିଛି ନା ଆଜି ସୁଝିଦେଲି ଯାହା ମୋର ଦାନ କରା ଯାଇଛି ମନ୍ଦିର ଟ୍ରଷ୍ଟ ଆଜି ସୁଝିଦେଲି ହଉ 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 ମହାପ୍ରଭୁ ବହୁତ ମଙ୍ଗଳ କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ ଆଜ୍ଞା ଜଗନ୍ନାଥଙ୍କ କୃପାରୁ ବା ଯେଉଁ ଆମର ଜଗତନାଥ ବଡ଼ ଠାକୁର ତାଙ୍କ ସୃଷ୍ଟିରେ ଆମେ ସମସ୍ତେ ଚଳପ୍ରଚଳ କରୁଛେ ତେଣୁ ସବୁ ଭକ୍ତ ବା ସବୁ ଦର୍ଶକମାନଙ୍କୁ ମୁଁ ଏତିକି ମୋ ତରଫରୁ ଅନୁରୋଧ କରିବି ଯେ ଆପଣ ଯାହା ବି କରନ୍ତୁ ଜଗନ୍ନାଥ ହୁଅନ୍ତୁ ବା ଯେକୌଣସି ଦେବାଦେବୀ ବିଶେଷ କରି ଆମର ଜଗତନାଥ ଜଗନ୍ନାଥ ପରମ ପିତା ତାଙ୍କ ପାଇଁ କିଛି ବି ଟିକିଏ ସମୟ କାଢ଼ି ଅନ୍ତର ଭିତରୁ ଟିକିଏ ତାଙ୍କୁ ସ୍ମରଣ କରନ୍ତୁ। ଆଉ ଆଜିକାଲି ଯେଉଁ ପ୍ରକାର ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଆମର ନିଜ ସଭ୍ୟତା ବୁଡ଼ିଯାଉଛି ବା ବଢ଼ିଯାଉଛି ସେଥିପ୍ରତି ଦୃଷ୍ଟି ହଟେଇ ଆମେ ଆମ ଜଗନ୍ନାଥଙ୍କୁ ବଡ଼ ଠାକୁରଙ୍କୁ ସ୍ମରଣ କରନ୍ତୁ ଆଉ ତାଙ୍କ ସେବାରେ ମନ ଦିଅନ୍ତୁ ଏହା ହିଁ ମୋର ସମସ୍ତଙ୍କୁ ପ୍ରାର୍ଥନା ରହିବ। ବହୁତ ସୁନ୍ଦର ସନ୍ଦେଶ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ନକଲ ନ କରି କାରଣ ସେମାନେ ଆମ ସଭ୍ୟତାକୁ ନକଲ କରୁଛନ୍ତି ଆମେ ଭାବୁଛେ ତାଙ୍କ ଋଣ ସୁଝିଦେବା ତାଙ୍କ ସଭ୍ୟତାକୁ ଆମେ ନକଲ କରିବା ତାକୁ ଗୋଟେ ପଟେ ଛାଡ଼ି ଦିଅନ୍ତୁ ଆମ ନକ ଆମର ମୂଳରେ ବହୁତ କିଛି ଅଛି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଜ୍ଞା ମୁଁ ପ୍ରଥମେ ଉଠିଲେ ସେଇ କାଳିଆଙ୍କ ଚକାଚକା ଆଖି ପତ୍ୟବାବୁରୁ ଆରମ୍ଭ କରେ ମାନେ ଟିଭି ଦେଖିବା ପୂର୍ବରୁ ମୁଁ ଟିକିଏ ନ ଦେଖିଲେ ତାଙ୍କୁ ମାନେ ଭଲ ଲାଗେନି ତାଙ୍କରି ପାଖରୁ ଆରମ୍ଭ କରେ ଆଉ ତାଙ୍କରି ପାଖରୁ ଆରମ୍ଭ କରେ ଆଉ ମୁଁ ବି ଆଗରୁ କହିଛି ମୋର ରାତି ସକାଳ ଆରମ୍ଭ ତାଙ୍କ ପାଖରୁ ଆଉ ରାତି ସେଜକୁ ଗଲେ ବି ତାଙ୍କ ପାଖରେ ଶେଷ ସିଏ ହିଁ ମୋ ଆରମ୍ଭ ସିଏ ହିଁ ଶେଷ ତେଣୁ ସେଥିପାଇଁ ତ ଆଜି ଝିଅର ମୋର ଜନ୍ମଦିନ ଅଛି ତାକୁ ମୁଁ ଗୋଟେ ପେପର୍ରେ ଦେଇଥିଲି ତା ପାଇଁ ପଦେ ଗୋଟେ କୋଟେସନ୍ ଲେଖିଥିଲି ଗୋଟେ ଛୋଟ କବିତା କ୍ଷଣ ଭଙ୍ଗୁର ଏ ଦୁନିଆ ସେ ଯାହା ହଉ ଆପଣ ଆଉ କବିତା ପଢ଼ନ୍ତୁନି କାରଣ ଆପଣଙ୍କ ଝିଅର ଆଜି ଜନ୍ମଦିନ ଆଜ୍ଞା ଆଜ୍ଞା ହଉ ଝିଅର ଜନ୍ମଦିନ ଝିଅକୁ ଆଣି ମହାପ୍ରଭୁଙ୍କୁ ଦର୍ଶନ କରେଇଲେ ହଁ କରିସାରିଲେ ବହୁତ ମାନେ ଜନ୍ମଦିନ ମାନେ ଅଭିନନ୍ଦନ ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା ଆପଣ ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଆସିଲେ ତେଣୁ ଆମେ ତ ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପୁଣି କେତେବେଳେ ଆସିଲେ ଆପଣଙ୍କର କବିତାକୁ ଆମେ ନିଶ୍ଚିତ ଭାବରେ ଆଗ୍ରହ କରିବା। ଜୟ ଜଗନ୍ନାଥ ଧନ୍ୟବାଦ ଜୟ ଜଗନ୍ନାଥ ଆଜ୍ଞା ନୂଆବର୍ଷ ତରଫରୁ ଆପଣଙ୍କ ପାଇଁ ମୋର ଛୋଟ ଉପହାରଟି ନୂଆବର୍ଷ ତରଫରୁ ନୂଆବର୍ଷ ଇଂରାଜୀ ନୂଆବର୍ଷ ଆମର ତ ନୂଆବର୍ଷ ପଣା ସଂକ୍ରାନ୍ତି ତଥାପି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ।
ए अधमर निजस्व तरफर मध्ये बहुत बहुत धन्यवाद। जय जगन्नाथ। जय जगन्नाथ, नमस्कार। दर्शक बंधु स्वागत करिबा आउ जने भक्त आम गहन रे जय जगन्नाथ टीवी के स्वागत। ना कहिबे कोठा आछन कहिबे सबले देखुची मोर ना हला आम घर हला काकटपुर मंगला पाखे आमे घर करिचु इंद्रदिमन पोखरी कूल रे आम घर काकटपुर मंगला पाखरे आमे घर करिचु इंद्रदिमन पोखरी कूल रे नाटी कोनो मा मो ना सरोजिनी त्रिपाठी। आ सरोजिनी त्रिपाठी ये आउरी मा तो सेहिते पुष्करिणी रा मा को अनुभूति को मो सबुना समति को नारे गीत बोले। हाँ। गीत लेखे। हाँ। मरीबा जीबा पाठ पढीबा विवाह रो सबु करे। हाँ। किंतु आज पुओ कहली देखे मोर शेष बळा आसी पहुंचला बलिया लागुची आउ रही पाला बलिया लागुनी कारण मु सेवा आउ पाई पारुनी जहा गंडे खाइबा पई दउछंती पुओ बहु बहु भी यथार्थ समय रे चाह पानी दउची खाइला बेळकु भी दीटा होउची तापरे मो मां सुनो यथा समय रे जहा टिके टिके मिलुची। अच्छा खाइला बेळकु दीटा होउची। अच्छा एइटा गोटे बडो भाग्य रो कथा काई कहले आजिकाली बापा मा माने पुरी रे अछंती तांको पिला जाय अमेरिका रे अछंती केही पाखरे नाहंती बडो कलबल होउछ ओको भी पड़ी जिवे तेनु हाउ। अच्छा मा ये वयस एते तो हेलाणी जगन्नाथ को विषय रे कोन अनुभूति टिक अछि गोटे पद कहियो जाई किरी सेपटे हे तली मु कहली अरे कालिया पुओ तो छाड़िलानी टंका देलानी मु तो एकुटिया आउछि गोटिए के मो पाखु को आसंता गोरी आई किरी गोटिए सधवा सुंदरी झियटिए मा तू को धरि पकैला कोला मा कुआडा जाउछ मु कहली घरु को एका आ मत धरी के बाट देखे दे। अच्छा। से झी कांदी पकेला मु भी कांदी पकेली मु कहले धन्य रे कालिया धन्य रे कालिया तोर एते लिया तू कहा तू मारुछु कहा तू तरुछु कहा तू देउछु दुख ये दुखी जीवन नेई जा कालिया जेते आउ दे ना तू दुख सरी तो गलाणी जीवन जौवन सबु अकारण हैला ये जीवन से तोरी पाखरे समपी आसी भला जाऊ कालिया कहीण तोतरे आउ तू रखिबु नहीं शुक्लपक्ष संक्रांति दिन से द्वादशी दिन रे तुई स्वामी मरी एकादशी दिन मत नेबु से ही दिन तोर पाखरे मुराण देवीन भूलबू भगवान। जय जगन्नाथ। मा तमें तो भल लेखुच भल कौच पद संयोजना भल अच्छी मंगलाश्री। अच्छा हाउ माँ ए जय जगन्नाथ टीवी देख पुओ बड़ पुओ ये सान पुओ लगे मुझे रहती उपर तालारे ऊपर तालारे तल तालारे मुझी खंड पटा पकईन शुए थंडा हुए बारी मु घर लिपा लिपिकी दिह पूजा कै सका गोटाखे उठे गोटाखे उठे नंगला मुकला हई गाधुआ पधुआ सारी गीता भागवत आउ अन्न बही सब पढ़ी सारी गोड़ हाथ लंबे जत बड़े कबट खोलिया को ऊपर आसवे तृतीय महलारू मु पंचामृत पानी गाड़ी पांचटा थुआ सब आड़े पकईन करे पकई सारी से जाए जाए सेठू चौरारे पानी दिए सेठू एपटे चौरा सेपटे चौरा सेठू तापरे भोग टिके करे भोग टिके करे यही धन को मु देखुअछि पुणी एड़े सुंदर तवता लक्ष्मीपुराण मु पाइबी बोली लो भावी मोर मता केही न आणिले केही तो न नेले पाइली नाही तो पुणी मुखरे रखिछि लक्ष्मीपुराण शुणिबाकु बेल नाही यही पुओ जदि लक्ष्मी पुराण लो देव सही महतर थरी जीव मोर जीवन न रहीब आउ घर। हाउ हाउ मा बहुत बढ़िया सुंदर तुम जाओ बाहाघर बेले तो जो कांदना बाजुला आम एवं हाउ आम शुणानी कहीं कहले आम आउ दिन आसवा मा शुण आउ गोटे दिन आसब पुणी आम अनुभूति नवा आउ जहाँ रहा आज एवं मा शुण शुण तुमरी ना तो मन रखी पठाइब घरे से
ଘରେ ମୁଁ ପାଇଲି ଆସିଲେ ସହଳ ଲେଖିବି ବୋଲିବି ସହିଁ ମୋ ନାଁ ଯେମିତି ରହିବ ଏଥିରେ ଭାବୁଅଛି ଦିନ ରାତି ସେଇ ହଉ ଏଥର ମା ଆମେ ଏଇଠି ସାଙ୍ଗ କରିବା କଥା ହେଲେ ହଁ ହଁ ନିଶ୍ଚିତ ହଉ ଲୋ ହଉ ହଉ ମା ଲୋ ଯା प्रवचन समस्ते कौन करे कहले आमको गाली देवे हरे कृष्ण हरे हरे राम हरे राम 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 हरे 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 राम हरे राम हरे हरि हरि बोल हरि बोल हौ बहुत बहुत धन्यवाद जाओ माँ धन्यवाद ହଉ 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 ମା ଯା ମୋ ମା ଶୁଣ ଯା ହଉ ଆପଣମାନେ ଏଇଠି ଏ ଭାବ ଭିତରେ କ'ଣ ଦେଖିଲେ କ'ଣ ଦେଖିଲେ ସ୍ନେହ ପ୍ରେମ ଭଲ ପାଇବା କ'ଣ ମୁଁ ଦେଇ ପକେଇଛି କ'ଣ ତାଙ୍କୁ ଆମେ ଦେଇ ପକେଇଛେ କ'ଣ ଦେଇ ପକେଇବା ବିଚାର କଲେ ଆପଣ ମନ ତାଙ୍କର ଏତେ ଖୋଲା ମନ କେବଳ ସେ ଭକ୍ତି ଟିକେ ସ୍ନେହ ଟିକେ ପ୍ରେମ ଟିକେ ଏତିକି ଚାହାନ୍ତି ଆଉ କିଛି ତାଙ୍କର ଆବଶ୍ୟକ ନଥାଏ ଦିଓଳା ଦିମୁଟା ଖାଇବେ ଚା ଟିକେ ପାଣି ଟିକେ ପିଇବେ କ'ଣ ତାଙ୍କର ଅଛି ଭକ୍ତି ସହକାରେ କୁଣ୍ଢେଇ ପକାଇବା ତାଙ୍କ କୁଣ୍ଢେଇ ପକାଇବାର ଯତ୍ନ ସିଏ ତ ଚାଲିଗଲେ କିନ୍ତୁ ହୃଦୟରେ ଗୋଟେ ଛାପ ଛାଡ଼ି ଦେଇଗଲେ ଜୀବନ ସାରା ଆମେ ବୁଢ଼ାବୁଢ଼ୀଙ୍କୁ କେତିକି ଇଜ୍ଜତ ଦେବା ଆରମ୍ଭ ବି ସେଇଥିରୁ ହେଇଥିଲା ତେବେ ଆଉ ସେ କଥାକୁ ଯିବାନି ସ୍ୱାଗତ କରିବା ଆମ ଗହଣରେ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ନା କହିବେ କୋଉଠୁ ଆସିଛନ୍ତି କହିବେ ମୁଁ ଭଦ୍ରକରୁ ଆସିଛି ମୋ ନାଁ ସିପିକା ରାଉତ ଜୟ ଶ୍ରୀ ଜଗନ୍ନାଥ ମୋର ନାଁ କ'ଣ କହିଲେ ସିପିକା ରାଉତ ସିପିକା ରାଉତ ଶିଳ୍ପିକା ସିପିକା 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 ରାଉତ ହଉ କୋଉଠୁ ଭଦ୍ରକରୁ ଭଦ୍ରକରୁ ଆସିଛି ସାର୍ ସିପିକା କ'ଣ ରହିଛି ଅନୁଭୂତି କୁହ ମୋର ଅନୁଭୂତି ହେଲା ମୁଁ ସବୁବେଳେ ବାପାଙ୍କୁ କୁହେ କି ମୋତେ ଟିକେ ରଥଯାତ୍ରାର ପୁରୀ ନେଇଯିବା ସେଇଠୁ ବାପା ଦିନେ ରଥଯାତ୍ରା ପୁରୀ ନେଇ ଆସିଲେ ତାପରେ ମୁଁ କହିଲି ଭବିଷ୍ୟତରେ ମୁଁ ଯଦି କେବେ ବାହୁଡ଼ା ନ ଯାଇପାରିବି ତାହେଲେ ମୋ ମନ ଶାନ୍ତି ହେବ ତାହେଲେ ମୋତେ ଟିକେ ବାପା ମୋତେ ବାହୁଡ଼ାର ନେଇଯିବ ସେଇଠୁ ବାହୁଡ଼ାର 2022 ମସିହା ମୋତେ ବାହୁଡ଼ାର ବାପାଙ୍କର ମୋର ସବୁବେଳେ ସାଙ୍ଗର ଆସିଲୁ ଆସିଲା ପରେ ଯେତେବେଳେ ଘରୁ ବାହାରିଲୁ ଆମର ଗୋଟେ ଗଛ ଥିଲା ମଲ୍ଲି ଗଛ ମଲ୍ଲି ଫୁଲ ଯେ ପୁରା ପ୍ରବଳ ଫୁଟିଥିଲା ସେଇଠୁ ମୋ ମା କହିଲି ମୁଁ କହିନି ମା ମୁଁ ଯଦି ପୁରୀ ଯାଉଛି ତାହେଲେ ତୁ ଦୁଇଟା ମଲ୍ଲି ଫୁଲ ଦେଇଦେଉନ ମୁଁ ସେଇ କାଳିଆକୁ ଦେଇଦେବି ସେଇଠୁ ମୋ ମା ସେଇଠି ତୁଳିକି ଦେଇଦେଲା ମୋ ବାପାଙ୍କ ସହିତ ନେଇକି ଆସିନି ସକାଳୁ ଆମେ ଆମର ମେମୋରୀ ଆସିଛୁ କିନ୍ତୁ ଗୋଟେ ଦୁଇଟା ହେଇଗଲା ଆସି ପହଞ୍ଚିନୁ ଆସି ପହଞ୍ଚିଲା ବେଳକୁ ପୁରା ସଞ୍ଜ ହେଇଯାଇଥିଲା କହିଦେଲେ ମହାପ୍ରଭୁ ତାର ମଡ଼ଦାଣ୍ଡରେ ଅଛନ୍ତି ମହାପ୍ରଭୁଙ୍କୁ ଦେଖିନୁ କିନ୍ତୁ ମହାପ୍ରଭୁର ଫୁଲ ଆଣିବା କଥା ମୋର ଜମା ମନେ ନାହିଁ କିନ୍ତୁ ମୁଁ ଆସିକି ଫୁଲ ଆଣିନାହିଁ ମହାପ୍ରଭୁଙ୍କ ପାଖରେ ଏଇଭଳିଆ ଜୁହାର ହେଇକି ଡାକୁଛି ମହାପ୍ରଭୁ ହେ ମହାପ୍ରଭୁ କିନ୍ତୁ ମୋତେ ଆସି ଜଣେ କହିଲେ କହିଲେ ମାଳ ଆଣିଛ ସେଇଠୁ ମୁଁ କହିନି କିଏ ମାଳ କହିଲେ ନା ମଲ୍ଲି ଫୁଲ ଆଣିଥିଲ ଦେଉନ ମୁଁ ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ଯେ ମୁଁ ଘରୁ ମଲ୍ଲି ଫୁଲ ଆଣିଛି ବୋଲି ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ମଲ୍ଲି ଫୁଲ କାଢ଼ିନି ଦେନି କହିଲେ ତୁମେ ମାଳ କରିକି ଆଣିନ ମହାପ୍ରଭୁଙ୍କ ପାଇଁ ମୁଁ କହିଲି ନା ମୁଁ ମାଳ କରିକି ଆଣିନାହିଁ ସେଇଠୁ 20 ଖଣ୍ଡେ ବୋଧେ ମଲ୍ଲି ଫୁଲ ଥିଲା ସେ ନେଇକି ଗଲେ ପୁରା ମହାପ୍ରଭୁଙ୍କ ଉପରେ ଏଇଭଳିଆ ପକେଇଲେ ସବୁ ଖସିପଡ଼ିଲା ଆଉ 4-5 ମହାପ୍ରଭୁଙ୍କ ମୁଣ୍ଡ ଉପରେ ରହିଲା ସେଇଠୁ ମୋର ଅନୁଭୂତି ଯେ ମାନେ ମୁଁ ମହାପ୍ରଭୁ ମୁଁ କେବେ ଭୁଲି ପାରିବିନି ସିଏ ମୋ ଜୀବନ ସିଏ ମୋ ଧନ ସିଏ ମୋ ପ୍ରାଣ ମୋର ସିଏ ସବୁକିଛି ମହାପ୍ରଭୁ ସିଏ ମୋର ସବୁକିଛି ବାସ୍ତବରେ ତାଙ୍କୁ ଯଦି ଆମେ ସବୁକିଛି ଭାବି ନେବା ଆଉ କିଛି ଆବଶ୍ୟକ ନଥାଏ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଦେଖେ ବହୁତ ଦେଖେ ସବୁବେଳେ ଦେଖେ ସନ୍ଧ୍ୟାବେଳେ ଦେଖେ କ୍ଲାସ୍ ସାରିଲା ପରେ ଦେଖେ ଯେତେବେଳେ 12 ଯାଏ ଯେତେବେଳେ ଦ୍ୱାରପିଠା ସରିଯାଏ ବି ସେତେବେଳେ ଦେଖେ ପୁନଃ ପ୍ରସାରଣ ଦେଖେ ସବୁବେଳେ ଦେଖେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ମୁଁ ଅଗଣିତ ଦର୍ଶକ ମାନଙ୍କୁ ଗୋଟେ ଛୋଟ ମୁହଁରେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି କ'ଣ ପଢୁଚ ମା ମୋର ପିଜି ସରିଲାଣି ପିଜି ସରିଲାଣି ଏମିତି କେମିତି କହିଲେ ହବ ତମେ ଏଇଠି ସରିଗଲା କଥା ଯଦି ପିଜି ସରିଲାଣି ଜଣେ କହିବ ମୁଁ ଛୋଟ ବାର୍ତ୍ତା ଦଉଛି ମୋ କଥା ଖରାପ ହେବନି ଆପଣମାନେ ବି ମୁଁ କ'ଣ କରିବି ଦୋଷ ହଁ ଆମର ସ୍ଥାନୀୟ ଭାଷା ଅଛି ଠିକ ଅଛି ଆମେ ପିଜି କରୁଛେ ଆଉ କ'ଣ ତାହେଲେ କେଉଁଥିରେ ପିଜି କରୁଛ ଓଡ଼ିଆରେ ପୁଣି ଦେଖିଲ ମୋ କହିବାଟା କ'ଣ ଭୁଲ ଆଉ ଯଦି ଭୁଲ ଥିବ ଆପଣ କ୍ଷମା କରିବେ ମୁଁ କହିପାରିବିନି ମା କ'ଣ ବାର୍ତ୍ତା ଦେବ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଆମେ ଫଙ୍କସନ୍ ଯାଉଛନ୍ତି ଚୁଟି ମୁକୁଳା କରିକି ଯାଉଛନ୍ତି ଆମେ ଯେତେବେଳେ ବାହାଘର ଯାଉଛନ୍ତି କୌଣସି ପାର୍ଟି ଫଙ୍କସନ୍ ଯାଉଛନ୍ତି ଚୁଟି ପୁରା ଛାଡ଼ିକି ପୁରା ମେହେନ୍ଦି ଫେହେନ୍ଦି କଲର୍ କରି ଯାଉଛନ୍ତି କିନ୍ତୁ ଯେତେବେଳେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିନ୍ତୁ ଆମେ ତାଙ୍କ ଦର୍ଶନ କରିକି ଆସୁଛନ୍ତି ଏତେ ଛଇ ଛୋଟ ଦେଖିକି ଚୁଟି ପୁରା କାଢ଼ିକି ଆମେ କ'ଣ ପାଇଁ ଆସିବା ଦରକାର ଆମେ ତ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି ସିଏ ତ ଆମକୁ ଦେଖିବେ କିନ୍ତୁ ଆମେ ଦ୍ରୌପଦୀ ଆମେ ଜାଣିଛନ୍ତି ମହାଭାରତର ଚୁଟି ଖୋଲିଥିଲେ ବୋଲି ମହାଭାରତ ସୃଷ୍ଟି ହେଇଗଲା କିନ୍ତୁ ଆମେ ଆମେ ସିନା ଚୁଟି ବାନ୍ଧିକି ଆସିଲେ କି ବେଣୀ କରିକି ଆସିଲେ କି କୁସା କରିକି ଆସିଲେ ନାରୀର ମହତ୍ଵ ଜାଣିବ ଓଡ଼ିଆ ଗୋଟେ ସାଧାରଣ ଓଡ଼ିଆ ଘରର ନାରୀ ଆମେ ଓଡ଼ିଆ ବୋଲି କେମିତି ସମସ୍ତଙ୍କୁ କହିବା ଓଡ଼ିଆ ବୋଲି ସମସ୍ତଙ୍କୁ କେମିତି କହିବା
ତାହେଲେ ସେଥିପାଇଁ ମୋର ଗୋଟେ ଅନୁରୋଧ କରୁଛି ଛୋଟ ଛୁଆଟେ ବୋଲି ସେଥିପାଇଁ ମୁଁ କହିଲି ସାର୍ ଏଥିପାଇଁ କହିଲି କି ସେ ଯାହା କହିଛନ୍ତି ତାଙ୍କ କଥା ଗ୍ରହଣୀୟ ଆପଣମାନେ ବି ଚିନ୍ତା କରନ୍ତୁ ବାସ୍ତବରେ ଏଇ କେଶ ମାନେ ଦ୍ରୌପଦୀଙ୍କ କେଶ ମୁକୁଳା କେଶକୁ ଧରିବା ଆଉ ମହାପ୍ରଭୁ କେଶବ ନାମକୁ ସାର୍ଥକ କରିବା ଦ୍ୱିତୀୟତଃ ରାବଣ ବେଦମତୀଙ୍କ କେଶ ଧରିବା ମହାପ୍ରଭୁ କେଶବ ନାମକୁ ସାର୍ଥକ କରିବା ଅନେକ ଗୁଡ଼ିଏ କଥା ଅଛି କେଶ ମୁକୁଳା ବାସ୍ତବରେ ନାରୀମାନଙ୍କର ଯାହା କହିଲେ ତେଣୁ ଏ କଥା ମଧ୍ୟ ଆମେ ମାନିକି ଚଳିବା ଦରକାର ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯାଅ ମା ମହାପ୍ରଭୁ ମଙ୍ଗଳ କରନ୍ତୁ ଯାଅ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ନା କହିବେ କେଉଁଠୁ ଆସିଛନ୍ତି ହାତ ତଳୁ କରନ୍ତୁ ଭଦ୍ରକ ସାତ ଭଉଣୀରୁ ଆସିଛି ଶ୍ରୀକାନ୍ତ ରାଉତ ଭଦ୍ରକରୁ ଆସିଛନ୍ତି ଶ୍ରୀକାନ୍ତ ରାଉତ ସାର୍ କ'ଣ ରହିଛି ଅନୁଭୂତି ମୁଁ 2015 15 ଆସିଥିଲି ରଥ ଟାଣିବା ପାଇଁ ଦେଖିଲି ଯେ ପ୍ରବଳ ଭିଡ଼ ମାନେ ମୁଁ ଆଉ କେମିତି ରଥ ଟାଣିବି କାହାକୁ ସେମାନେ ଟାଣୁଛନ୍ତି କିନ୍ତୁ କାହାକୁ ଟାଣୁଛନ୍ତି ମୁଁ ଜମା ଜାଣିପାରିଲିନି ଏଇ ଟାଇମ୍ରେ କ'ଣ ହେଇଛି ନା କିଛି ସମୟ ଅପେକ୍ଷା କଲି ତାପରେ ଦେଖିଲା ବେଳକୁ ସମସ୍ତଙ୍କର ଖାଲି କଉଣୀ ଗୁଡ଼ାକ ଲାଗ ମାନେ ଦେଖାହେଉଛି ତାପରେ ରଥ ଟଣା ଆରମ୍ଭ ହେଲା ମୁଁ ଆସିକି ଅତି ବିନମ୍ର ହେଇ କହିଲି ଟିକିଏ ଟିକିଏ ଦିଅନ୍ତୁ ଟିକିଏ ଛୁଇଁବି ଟିକିଏ ଖାଲି ଦୌଡ଼ିକି ଟିକିଏ ଛୁଇଁବି ଏତିକି କଥା କହିସାରିଲା ପରେ ଖାଲି ଦୌଡ଼ି ଖାଲି ଟିକିଏ ଜଷ୍ଟ ଖାଲି ଛୁଇଁଛି ଛୁଇଁଲା ପରେ ତାପରେ ଦୌଡ଼ି ଥଣ୍ଡେଇଲି ତାପରେ ପୋଲିସ 7-8 ଜଣ ଥିଲେ ସେମାନେ ଗୋଡ଼େଇଲେ ସମସ୍ତେ ପଳେଇଲେ ମୁଁ ମୋର ଧରିଛି ଦୌଡ଼ିକିରି ଝୁଲି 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 ଚାଲିଛି ମାନେ ବେଶ୍ ଆରାମସେ ମୁଁ ମୋର ରଥ ଟାଣିକିରି ଗଲି ଆଉ ଆପଣ ରଥ ଟାଣିବାର ଯେଉଁ ପ୍ରୟାସ ଥିଲା ମହାପ୍ରଭୁ ତାକୁ ସଫଳ କଲେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି କ'ଣ ବାର୍ତ୍ତା ଦେବାକୁ ଚାହିଁବେ ମୁଁ ସମସ୍ତଙ୍କୁ ଏତିକି ବାର୍ତ୍ତା ଦେଉଛି ଯେ ତୁମେମାନେ ପ୍ରତ୍ୟେକ ଦିନ ଯେତେବେଳେ ସମୟ ପାଇବ ଜୟ ଜଗନ୍ନାଥ କହି ଟିକିଏ ଡାକନ୍ତୁ ଟିକିଏ ଜଗନ୍ନାଥଙ୍କୁ ଟିକିଏ ପ୍ରାର୍ଥନା କରନ୍ତୁ ଏତିକି ମୋର ମନସ୍କାମନା ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ନା କହିବେ